ଆସିବାର କାରଣ ଏଇ ଯେ ମୁଁ ଦଶମ ଶ୍ରେଣୀରେ ପାଠ ପଢ଼ୁଛି ମାର୍ଲବା ସ୍କୁଲରେ, 5 କିଲୋମିଟର ହେଲେ ଆମ ଗାଁ ଏଇକି ପୁତିସାହି ମଝିରେ ଗୋଟେ ନଦୀ ପଡ଼ିଛି, ସେ ନଦୀରେ ଗୋଟେ ଆମ୍ବ ଗଛ ଅଛି, ସେ ଦେଇ ଆମେ ଯିବା ଆସିବା କରିଥାଉ। ଆମେ ପାଠ ପଢ଼ିବାକୁ ଗଲାବେଳକୁ ଅସୁବିଧା ହେଉଛି, ଏମିତି କେତେ ପାଣି ବଢ଼ୁଛି, ସେ ନଦୀରେ ଯେଉଁ ଆମ୍ବ ଗଛ ଅଛି ସେ ଦେଇ ଆମେ ଯିବା ଆସିବା କରିଥାଉ, ଅସୁବିଧା ବେଶୀ ହେଉଛି। ମୋର ନାଁ ହେଉଛି ଗୋଷାଡ଼ି ଖାରଜି ଏବଂ ଥାବାର ସିଂ ଗାଁରେ ମୁଁ ଭା ହେଇଛି ଏବଂ ଏବେ ମୁଇଁ ଭା ହେଇକି 20 ବର୍ଷ ହେଇଛି। ଆଉ ଏଇଠି ରହିକି ଆଉ ସ୍କୁଲମାନଙ୍କୁ ପିଲା ଯାକ ବେଶୀ ଅସୁବିଧାରେ ରହିଛନ୍ତି, ଆଉ ବ୍ରିଜ ଅସୁବିଧା, ତେଣୁକରି ପିଲାମାନଙ୍କୁ ହେଲେ ସ୍କୁଲକୁ ଯାଇପାରୁନାହାନ୍ତି। ଆଉ ନଦୀରେ ଗୋଟେ ଆମ୍ବ ଗଛ ଅଛି, ସେ ଆମ୍ବ ଗଛ ଚଢ଼ିକି ଆଉ ଶ୍ୱଶୁର ବୋଲି ମାନ୍ୟ ନାହିଁ କି ଶାଶୁ ବୋଲି ମାନ୍ୟ ନାହିଁ, ସେମିତି ଆମେ ଛଡ଼ି ଆସୁଛୁ। ହେଲେ ବି ଆମେ ଏତେ ହରିଆଣାରେ ପଡ଼ିକି ଆମେ କିଏ ସାହାଯ୍ୟ ସହଯୋଗ କରୁନାହାନ୍ତି, ଆଉ ସରକାରମାନେ କହିଲେ ହେଲେ ବି ସରକାର ଜାଣୁନାହାନ୍ତି। Actually, the people of Limersing, they demand a bridge and the project was handed over to RD department and they have already floated tendered for 4 crores and now it became a single tender. So they are initiating the process and just 10 days back I had talked to the Education RD. He had informed me that the agreement process is going on.